ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମାମଲାକୁ ମିଳିମିଶି ଚାପିଦେଲେ କି? ବିବାଦରେ ଗଜପତି ପୋଲିସ ଆଉ ଚର୍ଚ୍ଚାରେ ଖୋଦ ଗଜପତି ଏସ୍ପି ତପନ ପଟ୍ଟନାୟକ। ତପନ ପଟ୍ଟନାୟକଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଅବସର ନେବାକୁ ଯାଉଥିବା ଏସ୍ପି ଘଟଣାକୁ ଚାପିଦେବା ପାଇଁ ସବୁ ବାଟ କରିଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ଏସ୍ପିଙ୍କ ନାଁରେ। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ହାତଲେଖା ଚିଠି ଭାଇରାଲ ଓ ହାତଲେଖା ନୋଟ୍ ପଦାକୁ ଆସିବା ପରେ ବିଦ୍ୟା ଭାରତୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ହେଲେ ପୋଲିସ ମୟୂରଭଞ୍ଜ କପ୍ତିପଦାକୁ ଆସି ପଚାରି ଫେରିବା ପରେ ଏସ୍ପି ଡିଏଫ୍ଙ୍କୁ ଦେଇଥିଲେ କ୍ଲିନ୍ ଚିଟ୍। ହେଲେ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ 24 ଘଣ୍ଟା ନପୂରଣ ଏସ୍ପି ବଦଳାଇଥିଲେ ନିଜର ସ୍ୱର ଆଉ ବିବାଦକୁ ଆସିଥିଲେ ଖୋଦ ତଦନ୍ତକାରୀ ଅଧିକାରୀ। ଆଉ ତଦନ୍ତକାରୀ ଅଧିକାରୀଙ୍କ ଭୂମିକା ମଧ୍ୟ ସେତେବେଳେ ବିବାଦକୁ ଆସିଥିଲା। ହେଲେ ଏହି ଘଟଣା ପରେ ଗଜପତି ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ସାଧାରଣରେ ଏବେ ଉଠିଛି ପ୍ରଶ୍ନ। ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ହେଉ ଯାହା ଆମେ ଆଶା କରୁଛୁ ଏବଂ ଆଉ ପୋଲିସ ବିଭାଗ ବିଭିନ୍ନ ଦୃଷ୍ଟିକୋଣରୁ ଏହାକୁ ନିରପେକ୍ଷ ଭାବେ ତଦନ୍ତ କରିବା କଥା ଏବଂ ମହାପାତ୍ରଙ୍କର ପରିବାର ବର୍ଗକୁ ଉଚିତ ନ୍ୟାୟ ପ୍ରଦାନ କରିବା କଥା। ପ୍ରଥମେ ତାଙ୍କୁ ପୋଲିସ ତାଙ୍କ ନାଁରେ ଯେତେବେଳେ FIR ରେଜିଷ୍ଟ୍ରେସନ ହେଲା ତାଙ୍କୁ ଆରେଷ୍ଟ କରିକି ରିମାଣ୍ଡରେ ନେଇକି ଅଫିସ ପଚରା ଉଚରା କରିଥିଲେ ଭଲ ହୁଅନ୍ତା। ଯେହେତୁ ସେ ଜଣେ IFS ଅଫିସର, ତାଙ୍କୁ ତାଙ୍କର ଉପର ରାଙ୍କ ମାନେ ଗୋଟେ ଏସ୍ପି IPS ଅଫିସର ନହେଲେ ତ DIG ରାଙ୍କର ଅଫିସର ତଦନ୍ତ କରିଥିଲେ ସତ୍ୟାସତ୍ୟଟା ଟିକେ ଭଲ ଭାବରେ ଆସିଥାନ୍ତା ଜଣା। DFO ସଂଗ୍ରାମ ବେହେରା ପାୱାରଫୁଲ ଅଫିସର, ରାଜ୍ୟ ସରକାରଙ୍କ ବଡ଼ ବଡ଼ ଅଧିକାରୀଙ୍କ ସହ ରହିଛି ଉତ୍ତମ ସମ୍ପର୍କ। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ଲୋକସଭା ଭବନ ଯାଏ ରହିଛି ତାଙ୍କର ଦବଦବା। ରାଜନୈତିକ ନେତାଙ୍କ ସେ ଗେଲାପୁଅ ବୋଲି ଏବେ ଚର୍ଚ୍ଚା ହେଉଛି। ଆଉ ଏଭଳି ଅଫିସରଙ୍କ ନାଁରେ ଅଭିଯୋଗ ଥିବାବେଳେ ତାଙ୍କୁ କାହିଁକି ସେହି ସ୍ଥାନରୁ ବଦଳି କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। DFO ସେହି ବନଖଣ୍ଡର ମୁଖିଆ ହୋଇଥିବା ବେଳେ ତାଙ୍କର ଅଧସ୍ତନ କର୍ମଚାରୀ ତାଙ୍କ ବିରୋଧରେ କ'ଣ ମନ୍ତବ୍ୟ ଦେବେ କି ବୋଲି ପ୍ରଶ୍ନ ଉଠିଛି। କେଉଁ ଜାଗାରେ ତଦନ୍ତ କରିବା କଥା ସେ ଜାଗାରେ ପୋଲିସ ତଦନ୍ତ କରୁନି, କାରଣ ମୁଁ ସମସ୍ତ ଜନସାଧାରଣଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ଆଉ ଏସ୍ପି ମହୋଦୟ ଯେଉଁ ରିଟାୟାରମେଣ୍ଟ କରିବାକୁ ଯାଉଛନ୍ତି ଆଉ ଗୋଟେ ଦିନ ବାକି ରହିଛି ରିଟାୟ ଯେହେତୁ ସେଟାକୁ ଜାଣିଶୁଣି ଦିଗହରା କରାଯାଉଛି। ବଡ଼ମାନଙ୍କ ଯେମିତି ଅଛନ୍ତି IAS IPS IFS ମାନଙ୍କର ଗୋଟିଏ ଯୋଜନାବଦ୍ଧ ଆଉ ସମସ୍ତେ ମିଶିକି ଗୋଟେ ମଧୁଚନ୍ଦ୍ରିକା ଭାବରେ ମିଳନ ହୋଇକି ଏଇ ହତ୍ୟାକାଣ୍ଡ କରିଛନ୍ତି। ଆ ଉପରେ ଆଜିକି 17-18 ଦିନ ବିତିଗଲାଣି, କୌଣସି ମଧ୍ୟ ଚିହ୍ନ ବର୍ଣ୍ଣ ମିଳୁନି। ଆପଣଙ୍କ ନାଁରେ FIR ହେଇଛି, ସିଏ ସେଇଠୁ ବଦଳି ହେବା ଦରକାର ଥିଲା, କାରଣ ଯେହେତୁ ସେଇ ଫରେଷ୍ଟ ଅଫିସ କ୍ୟାମ୍ପସ୍ ଭିତରେ ଜିନିଷଟା ହେଇଛି, ମର୍ଡ଼ର ହଉ କି ଆତ୍ମହତ୍ୟା ହଉ କି ଯାହା ବି ହଉ, ସେଇଠି ତଦନ୍ତ ନିରପେକ୍ଷ କେମିତି ହେବ? ତା ଭିତରେ ଯେଉଁ ସାବଅର୍ଡିନେଟ୍ସ DFOଙ୍କର ଅଛନ୍ତି ସେମାନେ ତ ମନ ଖୋଲିକରି କହିପାରିବେନି ନା, ଷ୍ଟେଟମେଣ୍ଟ ଦେଇପାରିବେନି। ତେଣୁ ପ୍ରଥମ କଥା ହେଲା, ପ୍ରଥମ ଦିଗ ହେଲା ସେଇଠି ଭୁଲ ହେଲା DFO କଣ୍ଟିନ୍ୟୁ କରିବାଟା। SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୋଟବୁକ୍ର ହୋଇଥିଲା ଏଣ୍ଟ୍ରି। ନୋଟବୁକ୍ ଖୋଲିଥିଲା ଅନେକ ଗୁମର, ଚିଠି ପରେ ନୋଟବୁକ୍ ଖୋଲିଥିଲା ଅନେକ ତଥ୍ୟ। ଆଉ ନୋଟବୁକ୍ରେ ନିଜର ମନ କଥା ଲେଖି ଚାଲିଥିବା ବିଦ୍ୟା ଭାରତୀଙ୍କ ହାତଲେଖା ସୃଷ୍ଟି କରିଥିଲା ବଡ଼ ରହସ୍ୟ। ପ୍ରଥମେ ବିଦ୍ୟା ଭାରତୀଙ୍କୁ ଗିରଫ କରିବା, ବିଦ୍ୟା ଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରିବା ଓ ବିଦ୍ୟା ଭାରତୀଙ୍କୁ ରିମାଣ୍ଡରୁ ଆଣି ପଚରାଉଚରା କଲେ ସବୁ ସତ ପଦାକୁ ଆସିବ ବୋଲି ଦାବି କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ହେଲେ ଏଯାଏଁ କାହିଁକି ଗଜପତି ପୋଲିସ ଚୁପ୍ ହୋଇ ବସିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଗଜପତିରୁ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ।